ରତ୍ନଗିରିର ସେଇ ସୁନ୍ଦରୀ ନାରୀକୁ ବଳାତ୍କାରରେ ଧରି ନେଇଯିବାକୁ ମହିଷାସୁର ଆମକୁ ପତ୍ର ଲେଖିଲେ। ପତ୍ର ପାଇ ଆମକୁ ଆସିବାକୁ ପଡ଼ିଲା। ଏଇ ତ ରତ୍ନଗିରି, ଆମେ ଆସି ପହଞ୍ଚିଗଲେଣି। ହଁ, ଏଇ ତ ସେ ରତ୍ନଗିରି, ଆମେ ପହଞ୍ଚିଗଲେଣି। ମାତ୍ର ଛାଡ଼, ଗୋଟିଏ ନାରୀ ପାଇଁ ଦାନବରାଜ ସେ ଅନର୍ଥ ସୃଷ୍ଟି କରିବା ଉଚିତ ହେଲା ନାହିଁ। ରତ୍ନଗିରିରେ ପହଞ୍ଚିଲା ପରେ ଆଉ ଏ ଚିନ୍ତା କରି ଲାଭ କ'ଣ? ଠିକ କହିଛ ନିଶୁମ୍ଭ। ଏବେ ଆଉ ଏ ଚିନ୍ତା କରି ଲାଭ କ'ଣ? ଆସ। ମୁଁ ଭାବୁଛି ଆମେ ବି ପୁରା ପାଗଳ ହେଇଯିବା। ଏଥିରେ ଅସମ୍ଭବ କ'ଣ? ମୋର ତ ମତି ସ୍ଥିର ରହୁନାହିଁ। ମୋର ମଧ୍ୟ ମନ ସ୍ଥିର ନାହିଁ। ଏଇ ତ ଆସିଲେଣି। ହେ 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 ମନମୋହିନୀ, ତୁମେ କିଏ? ତୁମ ମନମୋହିନୀ। କି ଭାଗ୍ୟ ଆମର। ତୁମ ଘର ନେରୁସ୍ଥଳୀ, ତୁମ ପିତା ଗୋତ୍ର ବୁଝିଗଲୁ। ତୁମର ତ ପରିଚୟ ଦେଲ ନାହିଁ। ଆମେ ଶୁମ୍ଭ ଓ ନିଶୁମ୍ଭ। ଦାନବ ବୀର ମହିଷାସୁର ଆମକୁ ପଠାଇଛନ୍ତି ତମ ପାଖକୁ। ତେବେ ମୁଁ ମଧ୍ୟ ବୁଝିଗଲି। ମୁଁ ବୁଝିଗଲି। ଶୁମ୍ଭ ନିଶୁମ୍ଭ ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ମନି। ତୁମ କାମ କିଛି କୁପଣ ବିରାଟ ବିରାଟି सन्यासी तुम्बो କଥା କହିଲ କି କୁହୁ ବରସିଲ, ପାରୁନ ତ ପାର ବୁଝି କେଉଁ ପତି ମରେ ପଶିଲା ତା ସ୍ୱର ପାରୁ। हे वेद हजी हे बजिले बोला लटकी ଚାଲ ଚାଲ ସୁନ୍ଦରୀ, ବିବାହର ପ୍ରସ୍ତାବ କରିବା। ମହିଷାସୁର ଚୁଲିକି ଯାଅ। ଚାଲ ସୁନ୍ଦରୀ। ରତ୍ନଗିରିକୁ ଆସିଲା ଦିନଠୁ ଦିନ ମେଘର ବ୍ରଜପାତ ହେଉଛି, ଶୂନ୍ୟରେ ଅଗ୍ନିବୃଷ୍ଟି ହେଉଛି।
ତୁମର ଏ ପ୍ରଳାପ ଶୁଣିବାକୁ ମୋର ସମୟ ନାହିଁ। ଥୁଙ୍କି ଯାଅ, ଥୁଙ୍କି ଯାଅ। ইন্দ্র সিংহাসনে অভিষিক্ত হেল বিধাতা পুরুষে কর্ম ভোগনে বিধাতা শারীরিক অচল। আসো, আসো দূত, তুমি ମୋ ସହିତ ଆସ। ଟିକେ ଧୀର ସ୍ଥିର ହୋଇ ଚିନ୍ତା କରନ୍ତୁ ମହାରାଜ। ସେହି ନାରୀ ଯଦି ଦିବ୍ୟ ଶକ୍ତି ସମ୍ପୂର୍ଣ୍ଣ ହୋଇନଥାନ୍ତା, ଶୁମ୍ଭ ନିଶୁମ୍ଭ କରି ସ୍ୱର୍ଗ ବିଜୟୀକୁ ହତ୍ୟା କରିଥାନ୍ତା। ତୁମେ ମୋର ଅସ୍ତ୍ରତା ଆମରକୁ ଶୀଘ୍ର ସମ୍ବାଦ ଦିଅ। ବିରୁକାକ୍ଷ, ବିରଳାକ୍ଷ, ରକ୍ତଜମନ ସମସ୍ତଙ୍କୁ କୋଟି କୋଟି କରି ନିର୍ଦ୍ଦେଶ ଦିଅ। ସେମାନେ ସତ୍ୟପୁର ଆକ୍ରମଣ କରନ୍ତୁ। ଆଉ ସେ ଦେଖୁଛନ୍ତି ତ ନାରାୟଣ ମା ଦୁର୍ଗାଙ୍କର ଚଣ୍ଡୀ ଚାମୁଣ୍ଡା ଦଳ କିପରି ମହିଷର ଅଷ୍ଟବିଂଶ ସେନାପତିଙ୍କୁ ନିର୍ମୂଳ କରିଦେଲେ। ଏଥର ନିଜେ ପଇସାର ପାଲି ଜୟ ମା ଦୁର୍ଗେ ଦୁର୍ଗତିନାଥିନୀ ଦୁର୍ଗାଙ୍କର ଜୟ।